ଓଡ଼ିଶାର ସମସ୍ତ ମା ବାପା, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର କହିବା ମାନେ ଏହା ଯେ ତାମିଲନାଡୁ ତ୍ରିପୁରରେ ଦାଦନ ଖଟିବା ନିମନ୍ତେ ଆସୁଛନ୍ତି ଅନେକ କିଛି ଲୋକ, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି। କାରଣ ଏଇଠି ଆସିକି 2 ପଇସା ରୋଜଗାର କରି କିଛି ବି ବିଫଳ ହେବୁ ଆଉ ଆଗକୁ ବଢ଼ିପାରିବୁ, ସେଇ ନିମନ୍ତେ ଆସୁଛନ୍ତି ଏଇଠି କାମ କରିବା ଲାଗି। ରାଇଘର ବ୍ଲକ ମାଉଳିଫଟା ଗ୍ରାମର ସୁଖବତୀ ଗଣ୍ଡ କେପିଆର୍ ୟୁନିଟ୍ 4ରେ କାମ କରୁଥିଲେ। ସେ ଆଉ ଆଜି ଆମ ପାଖରେ ନାହାନ୍ତି। ବହୁତ ବଡ଼ ଦୁଃଖର ବିଷୟ। ତ ମୁଁ ଏତିକି କହି ରଖୁଛି, ଯେତେ ଜଣ ବି ଆଜିକା ଡେଟ୍ରେ ତ୍ରିପୁରରେ ଅଛ, ଟିକେ ଦେଖି ଚାହିଁ ରୁହ। ଆଜିକା ଡେଟ୍ରେ ଆଗ ଭଳି ଆଉ ତ୍ରିପୁର ନାହିଁ, ବହୁତ କିଛି ଚେଞ୍ଜ ହେଇଛି। ତ ଟିକେ ସାବଧାନ ରୁହନ୍ତୁ। ରହୁଛି, ନମସ୍କାର। ମୋ ଭିଡ଼ିଓ ଯେତେ ଜଣ ବି ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଥାଏ ଆଉ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭୁଲରେ ବି ଭୁଲିବେ ନାହିଁ, ନିଜ ସାନ ଭାଇ ଚ୍ୟାନେଲ୍ ଭାବିକି ସବସ୍କ୍ରାଇବ୍ କରିଦେବେ। ନମସ୍କାର।